ଅଙ୍ଗୁଠା ଖାଇବାର୍ ଲାଗି ହୀରାର ସଂଘର୍ଷ। ନିଜର ବୋଲି କିଏ ନାଇନ, ନିଜର ଦାୟିତ୍ୱ ନିଜେ ନେଇଛେ 17 ବର୍ଷ ନାବାଳକ। ଆମେ କହୁଛୁ ରାଉରକେଲା ବନମୁଣ୍ଡା ଗୁଣ୍ଡିଚାପଲ୍ଲୀ ଅଞ୍ଚଳର ହୀରା ବଢ଼େଇଙ୍କର କଥା। ଟିକେ ଦେଖୁନ୍ କେନ୍ତା ଦୟନୀୟ ପରିସ୍ଥିତି ନେ ଦିନ କାଟୁଛନ୍ ହୀରା। ଘର ଉପରେ ଛାତ ନାଇନ, କାନ୍ଥ ଭିଲ୍ ଭାଙ୍ଗି ଗଲାନ। ଖରା ବର୍ଷା ଶୀତ ସବୁ ହୀରାଙ୍କ ଲାଗି ସମାନ। ଭଙ୍ଗା ଘରର ଚାର କାନ୍ଥ ଭିତରେ ନିଜକେ ବଡ଼ କରୁଛେ ହୀରା। ଆର୍ ସବୁନୁ ବଡ଼ ଦୁଃଖର କଥା ହେଉଛି ଯେ ଇଟା ସ୍ମାର୍ଟ ସିଟିର ଦୃଶ୍ୟ। ମମି ପିତାଜୀ ତ ଛୋଡ଼ ଦିଏ, ବହୁତ ସାଲ ପହିଲେ ନାନା ସାଥ ରହିତା ଥା, ନାନା ବି କୁଛ ସାଲ ପହିଲେ ଡେଟ୍ ହୋଗିଏ। ଅଭି ମୁଁ ଅକେଲେ ରହିତା ହୁଁ, ଘର ଦୋ ସାଲ ପହିଲେ ଟୁଟ ଗୟା ହେ। 3 କ୍ଲାସ ତକ ପଢ଼ା ଥା, ଫିର ଉସମେଁ ଥୋଡ଼ା ପ୍ରୋବ୍ଲେମ ହୁଆ ତୋ ଫିର କାମ କରନେ ଲଗା। ଏସେ ଛୋଟା ମୋଟା କାମ ଆଲୁ ଆଲୁ ଦୁକାନ ଉଠା ଦେତା, କୁଛ ବି କାମ ଗୁନ୍ଦେ ସେ କରି ଲେତା, ଯାହା କାମ ଯାତା ୱାଁ ସେ ମିଲ ଯାତା, କୁଛ ପଇସା ରହିତା ସେ ଖା ଲେତା। ମୁଁ ଆସିଥିଲି ୟା ଆଗରୁ ବି ୟା ଘର ଆସିଥିଲି, ସେ ସମୟରେ ୟା ନାନାଜୀ ଥିଲେ। ସେ ସମୟ ତାଙ୍କ ଘରରେ ବର୍ଷା ସମୟ ଥିଲା, ତାଙ୍କ ଘର କିଛି ଧସି ଯାଇଥିଲା। ଆମେ କିଛି ସମାଜସେବୀ ଆସିଥିଲୁ ଆଉ ସରକାର ମଦତରୁ ତିର୍ପାଲ ଦେଇ ତାଙ୍କୁ ଘରଟାକୁ ବାନ୍ଧିଥିଲୁ। ଏବେ କିଛି ଦିନ ଆଗେ ଆସିଥିଲୁ ଆମ ଥଣ୍ଡାରେ, ଯେବେ କମ୍ବଲ ଦେବାକୁ ଦେଖିଲୁ ଶୁଣିଲୁ ଜାଣିଲୁ କି ୟା ନାନା ଡେଥ୍ କରିଯାଇଛନ୍ତି। ଆମେ ଚାହୁଁଛୁ କି ପ୍ରଶାସନ ସରକାର ପିଲାକୁ କିଛି ମଦତ ହଉ। 2 ବର୍ଷର ତଲେ ହୀରାକେ ପୋଷୁଥିବାର ଜେଜେବାପା ସାଧୁ ବଢ଼ାଇଙ୍କର ମରଣ ହେଲା। ଆର୍ ବହୁତ ଆଗରୁ ମା ବାପା ଅଲଗା ହେଇଯାଇଛନ୍। ଦୁଇଜଣ ଅଲଗା ଆଡ଼େ ନିଜର ନିଜର ସଂସାର କରିଥିବାର ବେଲ୍କେ ଏକଲା କରିଦେଇଛନ୍ ହୀରାକେ। ଜେଜେବାପା ଚାଲିଗଲା ପରେ ବଞ୍ଚବାର୍ ଲାଗି ଦିନ ରାତ ସଂଘର୍ଷ କରୁଛେ ହୀରା। କେତେବେଳେ କେନ୍ ଦୁକାନୁ ଆଲୁ ବସ୍ତା ବୋହୁଛେ ତ କେତେବେଳେ କେନ୍ ହୋଟେଲ ନେ ଅଇଁଠା ବାସନ ଧୋଉଛେ। 18 ବର୍ଷର ହେଇ ନେଇଥିବା ଲାଗି ହୀରାକେ କେନ୍ସି ସରକାରୀ ସହାୟତା ବି ନେଇ ମିଲବାର୍। ଆମେ ଦେଖିଲୁ ଯେ ପିଲା ବହୁତ ଅସୁବିଧାରେ ଅଛି, ଘରଟା ତାର ଭାଙ୍ଗି ଯାଇଛି, ଆଉ ମଝିରେ ଚନ୍ଦନ ମାନେ ଆସିକରି ତାକୁ ପ୍ଲାଷ୍ଟିକ ଦେଇକି ଘରଟା ବାନ୍ଧିଥିଲେ, ଘରଟା ଭାଙ୍ଗି ଯାଇଛି ପୁରା। ଆଉ କମ୍ବଳ ମୂଳ ଦେଇଥିଲେ, ପିଲାଟା ପୁରା ବେସାରା ହେଇଯାଇଛି, ତାର କେହି ନାହାନ୍ତି, ମା ବାପ ନାହାନ୍ତି। ତା ନାନା ସାଙ୍ଗରେ ରହୁଥିଲା, ନାନା ବି ମରିଗଲା, ଏବେ ଏକଲା ହେଇଯାଇଛି, ଆଉ ଅଲଗା ଘରେ ଶୋଉଛି ସେ। ହମଲୋ କୁଛ ଦିନ ପହଲେ ବଣ୍ଡା ମୁଣ୍ଡା କା ୱାର୍ଡ ନମ୍ବର 40 ମେ କମ୍ବଲ ଡିଷ୍ଟ୍ରିବ୍ୟୁସନ କର ରହେ ଥେ। ଉସ ଦୌରାନ ପତା ଚଲା କି ଏକ 17-18 ବର୍ଷ ଏକ ବଚ୍ଚା କୋ ହମଲୋ ମିଲେ, ତୋ ପତା ଚଲା କି ଉସକା ମା ବାପ ନେଇ ହେ, ଘର ଭି ଟୁଟା ହୁଆ ହେ। ଫିର ହମଲୋ ଉସକା ବାରେ ମେ ଜାନକାରୀ କିଏ, ତୋ ପତା ଚଲା କି ଓ ଅକେଲେ ରହତା ହେ ଔର ଓ ଛୋଟା ମୋଟା କୁଛ ଲେବର କା କାମ କରକେ ଅପନା ଜୀବନ ଯାପନ ଗୁଜାର ରହେ, ଔର ଫୁଟପାଥ ମେ କହିଁ ଭି ରାତ କୋ ସୋତା ହେ। ତୋ ହମଲୋ ପ୍ରଶାସନ ସେ ଅନୁରୋଧ କରନା ଚାହତେ ହେ କି ଇସ ବଚ୍ଚେ କେ ଲିଏ କୁଛ ପ୍ରଶାସନ ସରକାର କୁଛ କରେ। ଘର ମେ ପୁରା ଦିୱାଲ ଗିର ଚୁକା ହେ, ତୋ ଘର ମେ ସୋତା ଭି ନହିଁ ହେ। ସରକାର ତରଫ ସେ କୁଛ ସୁବିଧା ମିଲ ଯାଏ ତୋ ଲଡ଼କା କା କୁଛ ହୋ ଯାଏଗା, ପଢ଼ାଇ ଲିଖାଇ ଭି ନହିଁ କରତା ହେ, କୁଛ ହେ ନହିଁ, ଆଧାର କାର୍ଡ଼ ଭି ଅଭି ଅଭି ବନା ହେ ଇସକା। ଏବେ ପ୍ରଶ୍ନ ଉଠୁଛେ ହୀରା ଲାଗିର କେନ୍ସି ସରକାରୀ ସହାୟତା ନାଇଁ ନକେ, କାଣା କରୁଛେ ଶିଶୁ ସୁରକ୍ଷା ବିଭାଗ। ରାଉରକେଲାନୁ ଭିଡିଓ ଜର୍ନାଲିଷ୍ଟ ରବି ଦାସଙ୍କ ସାଙ୍ଗେ ଅମିୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।